हो गई इत्र बल्ले बल्ले हो जाएगी बल्ले बल्ले हो गई इत्र बल्ले बल्ले हो जाएगी बल्ले बल्ले। ओह कत्ता ड्यूटी करियो कहलो ड्यूटी करी करी अफा लागला ये कहि सियाड़ को पड़ा सी कहि सियाड़ को पड़ा ये कहि एठ चेकिंग करे सी कहि सेटिंग करे ये नकुल अकल मरिबो କଣ ହେଲା ରେ ଧୂଳି ସାତ କରିଦେଲ ମଝିରେ ମଝିରେ ମୁଁ ଟିକେ ଯାଉଥିଲି ବାବୁ ଭାଇଙ୍କର ଯାହା ବଳୁଥିଲା ଟିକେ ଚାଖଣା ନଉଥିଲି ବାକି ଟିକେ ଟିକେ ଆଉଥିଲା ଆଉ କିଆ କହୁଛ ସିଏ ଖଟ ସିଏ ଗଦି କ'ଣ ସିଏ ଥିଲା ଲୋ ବାପା ମା ନା ମୁଁ ନାଣ୍ଠା ପୋଲିସ ଅଫିସର ଏବେ ଆଉ କହିବିନି ମୁଁ ଥାନାରେ ଥିବା ଭିତରେ କିଛି ଅନ୍ୟ ହେଇପାରିବନି ଛାଡ଼ିବିନି କାହାକୁ ବାନ୍ଧିଦେବି ହାଜତରେ ପୁରେଇଦେବି ଆରେ କିଏ ସେ ପୋଲିସ ବାବୁ ମୋତେ ବଞ୍ଚାଅ ନହେଲେ ସେ ମୋତେ ମାରିଦେବ ବଞ୍ଚାଅ ମୋତେ ତମକୁ ମାରିଦେବ କିଏ ସେ ମାରିଦେବ ସେ ମାରିଦେବ ହଉ ମାରୁ ଆରେ କି କଥା କହୁଛନ୍ତି ଆପଣ ହଉଛନ୍ତି ପୋଲିସ ବାବୁ ବଞ୍ଚେଇବା ଆପଣଙ୍କର କାମ ମାରୁ କ'ଣ ଏ ଓଡ଼ିଶାରେ କୋଉ ନୂଆ ମହିଳା ମୃତ୍ୟୁ ହଉଛି ଯେ ମୁଁ ଟେନସନ ନେବି ପୁଣି ମୋ କାମ ମୋ କାମ କ'ଣ କିଏ କାହାକୁ ମାରିଦବ କିଏ କାହାକୁ କ'ଣ କରିଦବ ସେଟା କ'ଣ ପୋଲିସ କାମ ଆଉ କାହା କାମ କାମ ତମେ ଜାଣିନ ପୋଲିସର କାମ ହେଲା କୋଉଠି କିଏ ହେଲମେଟ ପିନ୍ଧିନ ଫାଇନ ସାଙ୍ଗେ ସାଙ୍ଗେ ଆଦାୟ କରିବ କୋଉଠି କିଏ ନେଇକିରି ଗାଡ଼ି ଚଲାଉଛ ହେ ଛାଡ଼ିବୁନି ସାଙ୍ଗେ ସାଙ୍ଗେ ଫାଇନ୍ ପକାଇଦେବୁ ବିରୋଧୀ ଦଳ ତମେ ଆସିକି ଏଠି ଆନ୍ଦୋଳନ କରିବ ନା ପିଠି ଫଟେଇ ଦେବୁ ଆଣ୍ଠୁ ଗଣ୍ଠି ଛିଣ୍ଡେଇ ଦେବୁ ବାଡ଼େଇକି ଚୋପା ଛଡ଼େଇ ଦେବୁ ଏଇଟା ହେଉଛି ପୋଲିସ କାମ ଆଉ ପୋଲିସ କାମ ହେଲା ଭାଟିରୁ ବଟି ଢାବାରୁ ରୁଟି ଏଇ ତ ଆମର ପୋଲିସ ଡ୍ୟୁଟି ଆଉ ଯା ଯେ ମାର ମୋତେ ଚିହ୍ନି ପାରୁଛ ମାନେ ମୁଁ ହଉଛି ବିଜେଡି ନେତ୍ରୀ ମ୍ୟାଡ଼ାମ ନମସ୍କାର ସାଲୁଟ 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 ମ୍ୟାଡ଼ମ ମ୍ୟାଡ଼ମ ଜାଣିପାରିଲି ସାର୍ ମ୍ୟାଡ଼ମ କ'ଣ ହେଇଛି ଆମ ମ୍ୟାଡ଼ାମଙ୍କୁ କହୁଛ ଏ ରଖିବିନି ହାତ ତ ଭିତରେ ପୁରେଇ ଦେବି କିରେ ଜାଣିନ ମ୍ୟାଡ଼ାମ ଆମର ସରକାରୀ ଦଳର ନେତ୍ରୀଟି ମ୍ୟାଡ଼ାମ ଆପଣ ଆଉ ସରକାରୀ ଦଳର ନେତ୍ରୀ କି ନାହାନ୍ତି ମୁଁ ଆପଣଙ୍କ ଡ୍ୟୁଟି କରିବି ନାଇଁ କି ଆପଣଙ୍କ କଥା ବୁଝିବି ନାଇଁ କି କଥା କହୁଛନ୍ତି ମୁଁ ଆପଣଙ୍କ ପାଖକୁ କମ୍ପ୍ଲେନ୍ ନେଇକି ଆସିଛି ଆପଣ କହୁଛନ୍ତି ବୁଝିବେନି ବୋଲି ମୁଁ ଜାଣିଛି ଆପଣ କ'ଣ ପାଇଁ କମ୍ପ୍ଲେନ୍ ନେଇ ଯାଇଥିବେ କେଉଁଥିପାଇଁ କମ୍ପ୍ଲେନ୍ ନେଇ ଯାଇଥିବେ ଯେଉଁଥିପାଇଁ ଆଣିଥିବେ ତା ଦେହରେ ଅଧା ପରା 90% ଆପଣଙ୍କର ଦୋଷ ତବ ମୂର୍ଖ ନାରୀ କୁଆଡ଼େ ଗଲା ସେ ନାରୀ କୁଆଡ଼େ ଗଲା କେଉଁଠି ଲୁଚୁଛି ସେ ନାରୀ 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 କୁଆଡ଼େ ଗଲା ସେ ମୂର୍ଖ ଏଇଟା ସାଲୁଟ ମାରେ ମତେ ମୁଁ ନା କୁଳକ ନେଷ୍ଟ ଗଳା ମତେ ଚିହ୍ନି ପାରୁନୁ ଗଦା ଦେଖାଉଛୁ ଚିତ୍ରାଳୟ ଡ୍ରେସ୍ ରୁ ଆଣିକି ପିଟିକି ନଙ୍ଘା କରିଦେବି ପିଟିକି କ'ଣ ମତେ ମୂର୍ଖ ମୁଁ ହେଲି ପବନ ସୁତଙ୍କର ଦୂତ ଦାସାନୁ ଦାସ ମୂର୍ଖ ଜାଣି ପାରୁନାହିଁ କୁହନ୍ତୁ କି କାରଣ ଆଗମନ ଏଠାକୁ ମାନେ ଏ ଥାନାକୁ ମୂର୍ଖ କିଏ ସେଇ ମୂର୍ଖ ମୋର ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନନ୍ଦନ ରଘୁନନ୍ଦନଙ୍କୁ ଏ ମର୍ତ୍ୟପୁରରେ ଅପମାନ କରିବ ଛାଡ଼ିବିନି ପ୍ରଭୁ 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 ସେ ରଘୁନନ୍ଦନ ଇଏ ରଘୁନନ୍ଦନ ହୁଅନ୍ତି ଆଉ ଇଏ ହେଉଛନ୍ତି ଜଗତସିଂହପୁର ନିବାସୀ ମାନେ ଭୁବନେଶ୍ୱର ପ୍ରବାସୀ ପୂର୍ବତନ ବିଜେଡି ମନ୍ତ୍ରୀ ହାରିଥିବା ଏମଏଲଏ ରଘୁନନ୍ଦନ ଦାସେ ରଘୁ ବାବୁ ପଇସା ଦେଇପାରିଲେନି କି ସେଟା ରଘୁ ବାବୁ ଜାଣିଥିବ ରଘୁ ବାବୁ ତ କାହା ଝରକାରେ ମୁହଁ ଗଳାନ୍ତିନି ଯଦି ତାଙ୍କ ଝରକାରେ କିଏ ମୁହଁ ଗଳେଇ ଯାଇଥିବ ବୋଧେ ସିଏ ହିନ୍ଦୀ ହାରିଗଲେ ଆଉ ଓ ତାହେଲେ ସେ ରଘୁନନ୍ଦନ ହଁ ସେ ରଘୁନନ୍ଦନ ପ୍ରଭୁ
जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।